ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। କିଛି ଦିନ ପୂର୍ବେ ଓଲିଉଡ୍ ଜଗତର ଜଣେ ପ୍ରସିଦ୍ଧ ନାମକରା ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଥିଲା। ଏନେଇ ସାରା ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଥିବା ସମୟରେ ଏବେ ତାଙ୍କୁ ନେଇ ବିବାଦ ଘନେଇବାକୁ ଲାଗିଛି। ଏବେ ଓଡ଼ିଶାବାସୀଙ୍କ ପ୍ରଶ୍ନ, ଅନେକ ଫ୍ୟାନ୍ ଫଲୋଅରଙ୍କ ପ୍ରଶ୍ନ ଯେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରାଙ୍କର ରହିଛି କି କିଛି ଲିଙ୍କ? ଯଦି ଲିଙ୍କ ନାହିଁ, ହ୍ୟୁମାନ ସାଗରଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପତ୍ନୀ ଶ୍ରେୟା ମିଶ୍ର ସବୁକିଛି ଜାଣିଛନ୍ତି। ଭିଡ଼ିଓ ଭାଇରାଲ ମଧ୍ୟ ହେଇଛି କି ହ୍ୟୁମାନ ସାଗରଙ୍କ ପିଏ ବା ମ୍ୟାନେଜର ସମ୍ପୂର୍ଣ୍ଣ ଭାବରେ ହ୍ୟୁମାନ ସାଗର ମାଆଙ୍କୁ କଟୁ ବାକ୍ୟ କହିଥିଲା ଏବଂ ଅପବ୍ୟବହାର କରିଥିଲା। ଏତେ ତାଙ୍କୁ ନେଇ ବିବାଦ ସୃଷ୍ଟି ହେଉଛି ହ୍ୟୁମାନ ସାଗରଙ୍କ ମ୍ୟାନେଜରକୁ। ଏ ନେଇ କ'ଣ ପାଇଁ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର ମୁହଁ ଖୋଲୁନାହାନ୍ତି? କ'ଣ ପାଇଁ ନୀରବ ରହିଛନ୍ତି, ଚୁପ୍ ରହିଛନ୍ତି? ତାଙ୍କ ଶାଶୁଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ଏବଂ ସାରା ଓଡ଼ିଶାବାସୀଙ୍କ ପ୍ରଶ୍ନରେ ଯଦି ଅନ୍ୟମାନେ ବିରୋଧ କରୁଛନ୍ତି ତାଙ୍କ ମ୍ୟାନେଜରଙ୍କୁ, ତ କ'ଣ ପାଇଁ ଏପର୍ଯ୍ୟନ୍ତ ଶ୍ରେୟା ମିଶ୍ର ହ୍ୟୁମାନ ସାଗରଙ୍କ ପତ୍ନୀ ମୁହଁ ଖୋଲୁନାହାନ୍ତି? ତାକୁ ନେଇ ସମ୍ପୂର୍ଣ୍ଣ ଭାବରେ ବଡ଼ ପ୍ରଶ୍ନ ଉଠୁଛି। କ'ଣ ଦିନେଶ ବେହେରାଙ୍କ ସହିତ କିଛି ଲିଙ୍କ ଅଛି କି ଶ୍ରେୟା ମିଶ୍ରଙ୍କର? ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ସହିତ କୌଣସି ବି ଲିଙ୍କ ନାହିଁ ଶ୍ରେୟା ମିଶ୍ରଙ୍କର। ତାହେଲେ କ'ଣ ପାଇଁ ନୀରବ ରହିଛନ୍ତି ଶ୍ରେୟା ମିଶ୍ର? ସତରେ କ'ଣ ଦିନେଶ ବେହେରାଙ୍କ ସହିତ ଶ୍ରେୟା ମିଶ୍ରଙ୍କର କିଛି ଲିଙ୍କ ଅଛି? ଯଦି ଲିଙ୍କ ନାହିଁ, ଏତେ ବଡ଼ ଘଟଣା ଘଟୁଛି, ସାରା ଓଡ଼ିଶାବାସୀ ଏବଂ ହ୍ୟୁମାନ ସାଗର ଫ୍ୟାନ୍ ଫଲୋଅର ମଧ୍ୟ ଯଦି ସମ୍ପୂର୍ଣ୍ଣ ଭାବରେ ଦିନେଶ ବେହେରାଙ୍କୁ ଦାୟୀ କରୁଛନ୍ତି ଏବଂ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଗାଳି କରିବା ଅଭିଯୋଗରେ ତାଙ୍କୁ ଗିରଫ ଦାବି କରିଛନ୍ତି ଏବଂ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥତା ପରେ ବାରମ୍ବାର ତାଙ୍କୁ ଷ୍ଟେଜକୁ ନେଇ ପ୍ରୋଗ୍ରାମ କରୁଥିଲେ ଏବଂ ତାଙ୍କ ମୃତ୍ୟୁ ପଛରେ ସେ ଦାୟୀ ବୋଲି ସାରା ଓଡ଼ିଶାବାସୀ ପ୍ରତିବାଦ କରୁଛି। ଏ ନେଇ ଶ୍ରେୟା ମିଶ୍ର ହ୍ୟୁମାନ ସାଗରଙ୍କ ଧର୍ମପତ୍ନୀ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି? ତାକୁ ନେଇ ତମାମ ପ୍ରଶ୍ନ ଲାଗି ରହିଛି। ଏନେଇ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀ ଏବଂ ହ୍ୟୁମାନ ସାଗରଙ୍କ ଫ୍ୟାନ୍ ଫଲୋଅର ମାନେ ଅପେକ୍ଷା କରିଛନ୍ତି କେତେବେଳେ ଶ୍ରେୟା ମିଶ୍ର ବା ହ୍ୟୁମାନ ସାଗରଙ୍କ ପତ୍ନୀ କ୍ୟାମେରା ସାମ୍ନାକୁ ଆସୁଛନ୍ତି ଏବଂ ତାଙ୍କ ନିଜସ୍ୱ ମତ ଦେଉଛନ୍ତି। ରହିଲା ବାକି ଯାହା ଲାଟେଷ୍ଟ ଅପଡେଟ୍, ସକାଳର ବଡ଼ ଖବର।